ହିତୋପଦେଶ କୁଆ ଦାଉ ସାଧିଲା। ନଈ କୂଳରେ ଥାଏ ଛୋଟିଆ ଝଙ୍କାଳିଆ ବରଗଛ। ସେଇ ଗଛରେ ଦୁଇଟି କୁଆ ବସା ବାନ୍ଧି ରହୁଥାନ୍ତି। ତାଙ୍କର 4ଟି ଛୁଆ ଥାନ୍ତି। ଛୁଆମାନଙ୍କ ହସ ଖୁସି ଦେଖି କୁଆ ଦୁଇଟି ଆନନ୍ଦରେ କାଳ କାଟୁଥାନ୍ତି। ହଠାତ୍ ଦିନେ ଗୋଟିଏ ବଡ଼ କଳା ନାଗସାପ ଆସି ସେଇ ବରଗଛ କୋରଡ଼ରେ ରହିଗଲା। ଏ କଥା କୁଆକୁ ଜଣା ନଥାଏ। ସେମାନେ ସବୁଦିନ ଆହାର ଖୋଜିବା ପାଇଁ ବାହାରକୁ ଚାଲିଯାଆନ୍ତି। କୁଆ ଚାଲିଯିବା ପରେ ସାପ କୋରଡ଼ରୁ ବାହାରେ କୁଆ ବସାକୁ ଯାଏ। କୁଆ ଛୁଆମାନେ ଏକୁଟିଆ ବସାରେ ଥାନ୍ତି। ସାପ ମନ ଖୁସିରେ ପ୍ରତିଦିନ ଗୋଟିଏ କରି ଛୁଆ ମାରି ଖାଇଦିଏ। ଏହିପରି ଭାବରେ 2ଟି ଛୁଆ ସାପ ଖାଇଦେଲା। କୁଆ ଦୁଇଟି ବସାକୁ ଫେରି ଛୁଆଙ୍କୁ ନ ଦେଖି ଏଣେତେଣେ ଖୋଜାଖୋଜି କଲେ, କିନ୍ତୁ କିଛି ଖବର ପାଇଲେ ନାହିଁ। ମନ ଦୁଃଖରେ ରହିଲେ। ଏମିତି 2 ଦିନ କଟିଗଲା। ତା ପରଦିନ ଘଟଣା। କୁଆ ଦୁଇଟି ଆହାର ନେଇ ସଅଳ ସଅଳ ବସାକୁ ଫେରୁଥାନ୍ତି। ଦୂରରୁ ସେମାନେ ଶୁଣିଲେ 2ଟି ଛୁଆ ବଡ଼ ପାଟିରେ କାନ୍ଦୁଛନ୍ତି। ଛୁଆମାନେ ଏମିତି କାନ୍ଦିବାର କାରଣ କ'ଣ? କୁଆର ମନରେ ସନ୍ଦେହ ଆସିଲା। ତେଣୁ ସେ 2 ଜଣ ପ୍ରାଣ ବିକଳରେ ବସାକୁ ଧାଇଁଲେ। ଆସି ଦେଖନ୍ତି ତ ସେମାନଙ୍କର ଗୋଟିଏ ଛୁଆକୁ ନାଗସାପ କାମୁଡ଼ି ଧରିଛି। ଏହା ଦେଖି କୁଆ ଦୁଇଟି ଖୁବ୍ ଜୋରରେ କା କା କରି ରାବିଲେ। କା କା ରାବ ଶୁଣି ପାଖ ଆଖରୁ ଶହ ଶହ କୁଆ ଦୌଡ଼ି ଆସିଲେ। ସମସ୍ତଙ୍କର କା କା ଶବ୍ଦରେ ସାପ ଘାବରେଇ ଗଲା। ସେ ଛୁଆଟିକୁ ଛାଡ଼ିଦେଇ ନିଜ କୋରଡ଼ ଭିତରେ ପଶିଗଲା। କୁଆ ଦୁଇଟି ଜାଣିଲେ ଏଇ ସାପ ହିଁ ତାଙ୍କର 2ଟି ଯାକ ଛୁଆଙ୍କୁ ଖାଇଛି। ତେଣୁ ଦୁହେଁ ଠିକ୍ କଲେ ଯେମିତି ହେଲେ ସାପକୁ ମାରିବାକୁ ହେବ, ନହେଲେ ସାପ କେତେବେଳେ ସେମାନଙ୍କୁ ମଧ୍ୟ ମାରି ଖାଇଦେବ। ତା ପରଦିନ କଥା। ସେ ଦେଶର ଯୁବରାଜ ଶିକାର କରିବାକୁ ବଣକୁ ଆସିଥାନ୍ତି। ନଈରେ ନିର୍ମଳ ପାଣି ଦେଖି ତାଙ୍କର ଗାଧୋଇବା ପାଇଁ ଇଚ୍ଛା ହେଲା। ତେଣୁ ସେ ନଈ କୂଳରେ ନିଜର ପୋଷାକପତ୍ର ଓ ମୂଲ୍ୟବାନ ଅଳଙ୍କାର ସବୁ ରଖିଦେଇ ଗାଧୋଇବା ପାଇଁ ଗଲେ। ସିପାହୀମାନେ ଯୁବରାଜଙ୍କର ପୋଷାକପତ୍ର ଅଳଙ୍କାର ସବୁ ଜଗି ରହିଲେ। ମା କୁଆଟି ଗଛ ଉପରେ ରହି ଏସବୁ କଥା ଦେଖୁଥିଲା। ତା ମନକୁ ଗୋଟିଏ ବୁଦ୍ଧି ଚୁଟିଗଲା। ସେ ଉଡ଼ି ଆସି ଯୁବରାଜଙ୍କର ମୁକ୍ତାହାରଟି ନେଇଗଲା। ଏହା ଦେଖି ରାଜାଙ୍କର ସିପାହୀମାନେ କୁଆ ପଛରେ ଧାଇଁଲେ। କୁଆ ଦେଖିଲା ଯୁବରାଜଙ୍କର ସିପାହୀମାନେ ତା ପଛରେ ଦୌଡ଼ୁଛନ୍ତି। ସେମାନେ ଯେମିତି ଜାଣିପାରିବେ ସେହି ପ୍ରକାର ସେ ହାରଟିକୁ ନେଇ ସାପ ରହୁଥିବା କୋରଡ଼ରେ ପକାଇଦେଲା। ହାରଟିକୁ ଆଣିବାକୁ ସିପାହୀମାନେ ଗଛରେ ଚଢ଼ି କୋରଡ଼ ପାଖକୁ ଗଲେ। ସେମାନଙ୍କୁ ଦେଖି କଳା ନାଗସାପ ଫଁ ଫଁ ହୋଇ ଗର୍ଜନ କରିବାକୁ ଲାଗିଲା। ସେମାନେ କି ଛାଡ଼ନ୍ତି। ସେମାନେ ସାପକୁ ପିଟି ପିଟି ମାରିଦେଲେ ଓ ହାରଟିକୁ ଆଣି ଯୁବରାଜଙ୍କୁ ଦେଇଦେଲେ। ଗଛର ଉପରେ ଡାଳରେ ବସି କୁଆ ଦୁଇଟି ଏସବୁ କଥା ଦେଖୁଥିଲେ। ବିପଦ ଦୂର ହୋଇଗଲା ଦେଖି ସେମାନେ ଖୁସି ହେଲେ ଓ ଏଥର ଛୁଆଙ୍କୁ ଧରି ନିଶ୍ଚିନ୍ତରେ ରହିଲେ। ମନେ ରଖ, ବିପଦ ବେଳେ ଭାଙ୍ଗି ନ ପଡ଼ି ଧୈର୍ଯ୍ୟ ଧର ଭାଇ। ବୁଦ୍ଧି ଯାହାର ବଳ ତାହାର। ଏ କଥା ଭୁଲ ନାହିଁ।